ଭୂଇଁପାଣିକୁ ପାଣି ଚିନ୍ତା, ଉପାନ୍ତବାସୀଙ୍କୁ ଡ୍ୟାମ୍ ଧୋକା, ଗାଁରେ ବସୁଧା ପ୍ରକଳ୍ପ ଅଚଳ, ପାଣି ପାଇଁ ଲୋକେ ଡହଳ ବିକଳ। ଜମିନରେ ଚାଷ କଲି ଯେ ଆଜ୍ଞା, ସେ ପାଣି ଫୁଟେବିନି ଜମି ଉପରେ, ଆର୍ ସେ ଜମିନରେ ପୁରା ଧାନ ପୋଡ଼ିଗଲାନେ, ଆର୍ କିଛି ସେ ବ୍ୟାସି ବି ନେଇ ମାରି। ବର୍ଷା ଦିନେ ବି ଚାଷୀଙ୍କୁ ଘାରିଛି ପାଣି ଚିନ୍ତା, ନିଅଣ୍ଟିଆ ବର୍ଷା ଯୋଗୁଁ ଅଧାରେ ଅଟକିଛି ଚାଷ। ପୁରା ଜ୍ୟୋତି କିଛି ଖରଖର ମରିଗଲାନା, କପା ବି କରିଥିଲି ସେଟା ବି ଗଲା, ଏବେ କେନ୍ତା କରିବି, ବୁଢ଼ା ଲୋକ ଚାଷବାସ କିଛି ନାହିଁ, ଆର୍ କେନ୍ତା କରି ଚଳିବି। ଏ ହେଉଛି ନୂଆପଡ଼ା ଜିଲ୍ଲା ବୁଡ଼େନ ବ୍ଲକ ନାଗପଡ଼ା ପଞ୍ଚାୟତର ଭୂଇଁପାଣି ଗାଁ। ଗାଁରେ ଶତାଧିକ ଚାଷୀ ବସବାସ କରୁଥିବା ବେଳେ ପାଣି ସାଜିଛି ମୁଖ୍ୟ ସମସ୍ୟା। ଗାଁ ନିକଟ ଦେଇ ଯାଇଛି ଏକ ଜଙ୍ଗଲୀ ନାଳ, ଏହି ନାଳ ଉପରେ ଏ ଅଞ୍ଚଳର ଚାଷ ପ୍ରାୟ ନିର୍ଭରଶୀଳ। ତେବେ ନିଅଣ୍ଟିଆ ବର୍ଷା ଅଞ୍ଚଳବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ପାଣି ଅଭାବରୁ ସ୍ଥାନୀୟ ଅଞ୍ଚଳର ଚାଷ ସବୁ ମରିବାକୁ ବସିଲାଣି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଗୋଟେ ବନ୍ଧା ବୋଲିକିନା ଏଇନେ ଜାଗା କେନ୍ ଦେଖା ବେଲା, କୁହା ପାଣି ଠୁସବ ନାଲା ବୋଲି କୁହା ହେଲା, ସେ ଜାଗାଟା ଦେଖା ବେଲେ ଜାଗାଟା ବି ଆଣିକରି ସେ ଲୋକ ଦେଖେଲୁ, ସେନେ ଫଟୋ ଫଟା ସବୁ କଲେ, ତାଙ୍କର ମ୍ୟାପ୍ ଫେପ୍ ବି ଆଣିକିନା ବି ମଙ୍ଗା ଚଗା ବି କଲେ, ସେ ଜାଗା ବି କ୍ଲିଅର୍ ହେଇଗଲା। ସେନେ ସେତିକି ପର୍ଯ୍ୟନ୍ତ ଏତିକି ଦିନ ପରେ ଜଗୁଛୁ, କୌଣସି ଦିନ ବି ଆସିକିନା କେନ୍ ଯୋଗ ନେଇ କି ପାଗ ନେଇକି କିଛି ନାହିଁ। ଧାନ ଘିନିଛେ 6,000 ଟଙ୍କା, ଗାଡ଼ି ଲଗେଇଛେ 10,000 ଟଙ୍କା, ତ ସେ ଜମିନରେ ଚାଷ କଲି ଯେ ଆଜ୍ଞା, ସେ ପାଣି ଫୁଟେବିନି ଜମି ଉପରେ, ଆର୍ ସେ ଜମିନରେ ପୁରା ଧାନ ପୋଡ଼ିଗଲାନେ, ଆର୍ କିଛି ସେ ବ୍ୟାସି ବି ନେଇ ମାରି। ପାଣି ସମସ୍ୟାର ସମାଧାନ ପାଇଁ ଗାଁ ପାଖରେ ଥିବା ସିଲେଟ ପାଣିରେ ଏକ ଚେକ୍ଡ୍ୟାମ୍ ନିର୍ମାଣ ପାଇଁ ଦୀର୍ଘ ବର୍ଷ ହେଲା ଅଞ୍ଚଳବାସୀ ଦାବି କରି ଆସୁଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନି। ଖଡ଼ିଆଳ କ୍ଷୁଦ୍ର ଜଳସେଚନ ବିଭାଗ ତରଫରୁ ସରକାରୀ ବାବୁମାନେ ଜାଗା ପରିଦର୍ଶନ କରି ଯାଇଛନ୍ତି, ମାତ୍ର ଏଯାଏଁ କାମ ଆରମ୍ଭ ହୋଇନି। ଏପଟେ ପାଣି ସମସ୍ୟା ପାଇଁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ଯେଟା ଶୁଖା ଭଟା ନାହିଁ, ଯୋଉଠି ଦିନେ ଆଜ୍ଞା ବୁଢ଼ା ଲୋକ ଜମି 2 ଏକର ପାଇଛିନି, ଜଙ୍ଗଲ ଜମି 2 ଏକର 40 ଡିସମି ଜାଗା ଚାଷ କରିଛି, ପୁରା ଜ୍ୟୋତି କିଛି ଖରଖର ମରିଗଲାନା, କପା ବି କରିଥିଲି ସେଟା ବି ଗଲା, ଏବେ କେନ୍ତା କରିବି, ବୁଢ଼ା ଲୋକ ଚାଷବାସ କିଛି ନାହିଁ, ଆର୍ କେନ୍ତା କରି ଚଳିବି। ଏ ଜାଗା ନାଁରେ ଜାଗା ହେଉଛି ସିଲେକ୍ଟ ଜାଗା, ଏ ଜାଗାରେ ଯଦି ଚେକ୍ଡ୍ୟାମ୍ ଗୋଟେ ହେତା ବେଲେ ଆମକେ ବହୁତ ସୁବିଧା ହେତା। ଇମିଡ଼ିଏଟ୍ 3-4 ଦିନ ଭିତରେ ସେ ସାଇଡ଼୍ ଯାଇକି ତା'ର ଫିଜିବିଲିଟି ଷ୍ଟଡି କରିକି ଯଦି କ'ଣ ଫିଜିବିଲିଟି ଅଛି ହେଲେ ମୁଁ ତା ଏଷ୍ଟିମେଟ୍ DPR ଗଭର୍ଣ୍ଣମେଣ୍ଟକୁ ପଠାଇଦେବି। ହାଁ, ବଣ ପାହାଡ଼ ଘେରା ଭୂଇଁପାଣି ଗାଁ ପାଇଁ ପାଣି ସମସ୍ୟା ସାଜିଛି ଚିନ୍ତାର କାରଣ। ଆଖପାଖରେ ନିଯୁକ୍ତିର କୌଣସି ସୁଯୋଗ ନଥିବା ବେଳେ ଚାଷ କାର୍ଯ୍ୟ କରି ପରିବାର ଚଳାଉଥିବା ଚାଷୀଙ୍କ ପାଇଁ ପାଣି ସମସ୍ୟା ମୁଣ୍ଡବିଧାର କାରଣ ପାଲଟିଛି। ଲାଗୁଛି ଇନ୍ଦ୍ରଦେବଙ୍କ ପରି ସରକାରୀ ଯୋଜନା ମଧ୍ୟ ଏହି ଅଞ୍ଚଳବାସୀଙ୍କ ଉପରେ କୋପ କରିଛନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଲରୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।